ଦୀର୍ଘ ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ରଘୁନାଥ ବେଶ। ବିଶ୍ୱ ନିୟନ୍ତାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ଭକ୍ତଙ୍କ ମନରେ ଉତ୍ସାହ। 117 ବର୍ଷ ପରେ ଏହି ବେଶ ଦେଖିବାର ସୁଯୋଗ ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଏଣେ ରାଜ୍ୟ ସରକାର ଚିନ୍ତନ କରୁଥିବା କହିଛନ୍ତି ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର। ନାଗାର୍ଜୁନ ବେଶ ଭଳି ରଘୁନାଥ ବେଶ ମଧ୍ୟ ଦୁର୍ଲଭ, ଅନନ୍ୟ ଓ ଅଭିନ୍ନ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମତିଥି ପୁଷ୍ୟ ନକ୍ଷତ୍ର ଯୁକ୍ତ ହୋଇଥିଲେ ଶ୍ରୀଜଗନ୍ନାଥଙ୍କ ରଘୁନାଥ ବେଶ ଅନୁଷ୍ଠିତ ହୋଇଥାଏ। ମହଣ ମହଣ ହୀରା ଲୀଳା ମୋତି ମାଣିକ୍ୟର ଅଳଙ୍କାରରେ ବିଭୂଷିତ ହେବା ସହ ସୁବର୍ଣ୍ଣର ଧନୁସର ଧାରଣ କରିଥାନ୍ତି ମହାପ୍ରଭୁ। ଶ୍ରୀଜଗନ୍ନାଥଙ୍କୁ ଶ୍ରୀରାମ ଓ ବଡ଼ ଠାକୁରଙ୍କୁ ଲକ୍ଷ୍ମଣଙ୍କ ବେଶରେ ଶୃଙ୍ଗାର କରାଯାଏ। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ହୋଇଥାଏ ଶ୍ରୀରାମଙ୍କ ଦରବାର। ରେକର୍ଡ ଅନୁସାରେ 1577 ଖ୍ରୀଷ୍ଟାବ୍ଦରୁ 1905 ମସିହା ମଧ୍ୟରେ 9 ଥର ଏହି ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଏତେ ଦୁର୍ଲଭ ଥିଲା ଯେ ତତ୍କାଳୀନ ରାଜା ଏହି ବେଶକୁ ନେଇ ସ୍ୱର୍ଣ୍ଣ ମୁଦ୍ରା ଓ ଦେଶରେ ରାମାଭିଷେକ ମୁଦ୍ରା ଭାବେ ପ୍ରଚଳନ କରିଥିଲେ। ରଘୁନାଥ ବେଶ 1905 ମସିହାରେ ଶେଷ ଥର ପାଇଁ ହୋଇଥିଲା ଏବଂ 117 ବର୍ଷ ପରେ ପୁଣି ଥରେ ରଘୁନାଥ ବେଶ ହେବାକୁ ଯାଉଛି, ଯେଉଁଟାକି ମ୍ୟାନେଜିଂ କମିଟି ମଧ୍ୟ ଏ ବାବଦରେ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ଯେତେବେଳେ ପ୍ରଭୁଙ୍କର ମହଣ ମହଣ ସୁନାରେ ଏ ବେଶ ହେବ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେତେବେଳେ ନିଶ୍ଚିତ ଭିତର ଭଣ୍ଡାରର ଯେଉଁ ସୁନାବ ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦେହରେ ଲାଗି ହେବାର ଆବଶ୍ୟକତା ରହିଛି। ଭିତର ରତ୍ନ ଭଣ୍ଡାର ଯଦି ନ ଖୋଲିବ ତାହା ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସୁନାବେଶ ହୋଇପାରିବ ନାହିଁ ବୋଲି ଆମେ ଆଶା କରୁଛୁ। ଯେତେବେଳେ ବ୍ରିଟିଶ ଶାସନ କରୁଥିଲା ସେତେବେଳେ ସମୟରେ ଇଏ ବେଶଟି ବନ୍ଦ ହୋଇଛି, ତେଣୁ ଯେତେବେଳେ ରାଜ୍ୟ ସରକାରଙ୍କ ହାତକୁ ଆସିଲା, ଏବଂ ଦେଶ ସ୍ୱାଧୀନ ହେଲା, ସେତେବେଳେ ଯେହେତୁ ବେଶଟା ହୋଇନାହିଁ ସେ ପରମ୍ପରା ଉପରେ କୌଣସି ଶାସକ ଗୁରୁତ୍ୱ ଦେଇନାହାନ୍ତି। ତେଣୁ କିନ୍ତୁ ଇଏ ବେଶ ବେହୁଳ ଏବଂ ଅପୂର୍ବ ସୁନ୍ଦର ବେଶ, ରାଜକୀୟ ବେଶ, ମହାପ୍ରଭୁଙ୍କ ବେଶ, ଇଏ ନିହାତି ହେବା ଦରକାର। ଏବଂ ମହାପ୍ରଭୁଙ୍କର ଏ ବେଶ, ମହାପ୍ରଭୁ ବେଶ ପ୍ରିୟ, ତେଣୁ ମହାପ୍ରଭୁଙ୍କୁ ବେଶ କରାଇଲେ ଆଜିର ସରକାର ଆମେ ତାଙ୍କୁ ଅନୁରୋଧ କରିବୁ ସେ ୟା ଉପରେ ମଧ୍ୟ ଟିକେ ଫୋକସ୍ ଦିଅନ୍ତୁ ଏବଂ ମହାପ୍ରଭୁଙ୍କ ଅପୂର୍ବ ବେଶ ହଉ, ଗୋଟେ ନାଁ ଯଶ ରହୁ। 1905 ମସିହା ମେ 4 ତାରିଖରେ ଶେଷ ଥର ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କରିଥିଲେ ଭକ୍ତ। ମହାପ୍ରଭୁଙ୍କ ଏହି ବେଶ କରିବାକୁ ହେଲେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କ ଏହି ବେଶ ସାମଗ୍ରୀ ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ରହିଛି। କିନ୍ତୁ 2018 ଏପ୍ରିଲ 4ରୁ ଭିତର ରତ୍ନଭଣ୍ଡାର ବିବାଦ ଲାଗି ରହିଥିବାରୁ କିଭଳି ବେଶ ସାମଗ୍ରୀ ଅଣାଯାଇ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ ତାକୁ ନେଇ ପ୍ରଶ୍ନ କରିଛନ୍ତି ସେବାୟତ ବୁଦ୍ଧିଜୀବୀ ଓ ସୂଚନା ଅଧିକାର କର୍ମୀ। ତେଣୁ ପ୍ରଥମେ ଭିତର ରତ୍ନଭଣ୍ଡାର ଖୋଲି ସମସ୍ତ ସୁନା ଅଳଙ୍କାରକୁ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ଦିଲୀପ ବରାଳ। ରଘୁନାଥ ବେଶ ଏକ ସ୍ୱାଗତଯୋଗ୍ୟ ବେଶ, ରଘୁନାଥ ବେଶ ନିହାତି ହେବା ଆବଶ୍ୟକ ଅଛି। କିନ୍ତୁ ରଘୁନାଥ ବେଶ ପାଇଁ ଯାହା ସାମଗ୍ରୀର ଆବଶ୍ୟକ ଅଛି ବା ରଘୁନାଥ ବେଶ ପାଇଁ ଯାହା ବର୍ତ୍ତମାନ ଅଳଙ୍କାରର ଆବଶ୍ୟକ ଅଛି ବା ରଘୁନାଥ ବେଶ ଯାହା ସିଷ୍ଟମ୍ ଅଛି ତାହା କରିବାକୁ ହେଲେ ପୁରା ରତ୍ନଭଣ୍ଡାରକୁ ଖାଲି କରିବାକୁ ପଡ଼ିବ। ଯେଉଁ ଭିତର ରତ୍ନଭଣ୍ଡାର ମହାପ୍ରଭୁଙ୍କର ଅଛି, ଯେଉଁଟାକୁ ଆଜି ସରକାର କହୁଛନ୍ତି ଚାବି ହଜି ଯାଇଛି, ଖୋଲି ପାରୁନୁ, ଏହା ହେଇଛି, ସେଇଆ ହେଇଛି, ସ୍ଥିତି ଦୁର୍ବଳ ଅଛି, ଯାଞ୍ଚ କରୁଛୁ, ସେ ରତ୍ନଭଣ୍ଡାରଟା ଖୋଲିଲେ ଯାହା ରତ୍ନ ବାହାରିବ ତାହା ରଘୁନାଥ ବେଶ ମହାପ୍ରଭୁ ହେବ। ଏହି ଭେଷର ସାମଗ୍ରୀମାନ ଆମର ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅଛି ଏବଂ ଏହା ଆମର 1905 ମସିହାରେ ଶେଷ ଥର ପାଇଁ ଏହା ହୋଇଥିଲା। ସମୁଦାୟ ଯାହା ଆମ ରେକର୍ଡ ଅଛି ସମୁଦାୟ 9-10 ଥର ହୋଇଛନ୍ତି ଏହି ବେଶ। କିନ୍ତୁ ଭାରତର ସ୍ୱାଧୀନତା ପରଠାରୁ କୌଣସି ଏହି ବେଶ ହୋଇନାହିଁ ଏବଂ ଅତ୍ୟନ୍ତ ଦୁର୍ଲଭ ବେଶ ହୋଇଥିବାରୁ ଓଡ଼ିଶା ସରକାରଙ୍କୁ ଆମର ଭକ୍ତମାନଙ୍କ ତରଫରୁ ଏହି ପ୍ରକାର ବେଶକୁ ସେମାନେ ତାଙ୍କର ଚେଷ୍ଟା କରନ୍ତୁ। ଭିତରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଅଛି ନା ନାହିଁ ତା ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଚାବି ହଜିବାକୁ ନେଇ ନାଟକ କରାଯାଇକି ରଘୁଦାସ ତଦନ୍ତ କମିଶନ ବସିଲା, 22 ଲକ୍ଷ ଟଙ୍କା ଉର୍ଦ୍ଧ ଖର୍ଚ୍ଚ କରାହେଲା। ସରକାର ଆଗ ସ୍ପଷ୍ଟ କରନ୍ତୁ ଯେ ରତ୍ନଭଣ୍ଡାର ଖୋଲ ଚାବି ଅଛି, ରତ୍ନଭଣ୍ଡାର ଖୋଲାଯାଉ, ଆଗ ଦେଖାଯାଉ ସେ ସୁନା ଅଳଙ୍କାର ଅଛି ନା ନାହିଁ, ଯଦି ଥିବ ତେବେ ସେ ସୁନାରେ ବେଶ ହେବା, ରଘୁନାଥ ବେଶ ହେବା ନିତ୍ୟାନ୍ତ ଆବଶ୍ୟକ। 500 ବର୍ଷ ମଧ୍ୟରେ ତତ୍କାଳୀନ ରାଜାମାନେ 9 ଥର ଏହି ଦୁର୍ଲଭ ବେଶ ଆୟୋଜନ କରିଥିବା ବେଳେ ସ୍ୱାଧୀନ ଭାରତରେ ରାଜ୍ୟ ସରକାର କାହିଁକି ଏହି ବେଶ କରିବାକୁ ଅସମର୍ଥ ତାକୁ ନେଇ ଭକ୍ତଙ୍କ ମନରେ ପ୍ରଶ୍ନ। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ସହ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଓ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।